Leaders, Communications Commission, Mr. Sandeep Agarwal, Member Technology, Sadasya Vaishankar, Sri Manish Sinha, Member Finance, Sadasya Astra, Dr. Mahesh Shukla, Member Services, Sadasya Seba, Ashutosh Sharma, DP Telecom, Ebal, Sri Professor Deepak Karmalkar, IIT, Bhubaneswar, Nirdeshak. ପଞ୍ଚମରେ ସ୍ୱାଗତ କରୁଛୁ ଆପଣମାନଙ୍କ କର୍ତ୍ତାରୀ ଭିତରେ ଆଜି ଏକ ବିଶେଷ ଦିବସ ଟେଲି ଯୋଗାଯୋଗ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି 5G ସେବା ଓଡ଼ିଶାରେ ଉଦ୍ଘାଟିତ ହେବାକୁ ଯାଉଛି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଗତ ସପ୍ତାହରେ କହିଥିଲେ ଯେ ଜାନୁଆରୀ 26 ପୂର୍ବରୁ ଏହି ସେବା ଉଦ୍ଘାଟିତ ହେବ ଏବଂ ମାତ୍ର ଗୋଟିଏ ସପ୍ତାହ ପରେ ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବାକୁ ଯାଉଛି ତେଣୁ ମନ୍ତ୍ରୀ ମହୋଦୟଙ୍କ ପାଇଁ ଜୋରଦାର କରତାଳି ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଶ୍ରୀ ଭି ରମେଶ ଡାଇରେକ୍ଟର BSNL ମାନ୍ୟବର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପସ୍ତବକୁ ପ୍ରଦାନ କରି ସ୍ୱାଗତ କରିବା ଏହାପରେ ଅନୁରୋଧ କରିବୁ ଶ୍ରୀ ଭିପି ସିଂ ନିର୍ଦ୍ଦେଶକ BBNL ଏବଂ ଭାରତ ନେଟ୍ର ମୁଖ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ସେ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଷ୍ପସ୍ତବକ ଦେଇ ସମ୍ବୋଧିତ କରିବେ ଯାହା ପାରମ୍ପରିକ ଭାବରେ ଆମେ ଈଶ୍ୱରଙ୍କ ପ୍ରତି ସମ୍ମାନ ଜଣାଇ ପ୍ରଣାମ ଜଣାଇ ତାଙ୍କୁ ସମର୍ପିତ ହୋଇ ପ୍ରଦୀପ ପ୍ରଜ୍ୱଳିତ କରୁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କିଛି ଛାତ୍ରଛାତ୍ରୀ ତାଙ୍କ ପାଖରେ ଉପସ୍ଥିତ ହେବା ପାଇଁ ଛାତ୍ରୀମାନେ ବିଶେଷ କରି ଛାତ୍ରୀମାନେ ଆସନ୍ତୁ ନାରୀ ଶକ୍ତିର ପ୍ରତୀକ ଏବଂ ସେମାନେ ଯେଉଁଭଳି ଭାବରେ ଶିକ୍ଷାକୁ ଆଗେଇ ନେଉଛନ୍ତି ଏବଂ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଅଛି ଯାଆନ୍ତୁ ଯାଆନ୍ତୁ ଆପଣମାନେ ଯାଆନ୍ତୁ ଶୀଘ୍ର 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 ଆସନ୍ତୁ ଆପଣମାନେ ଆମ ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ତାଙ୍କ ଭଉଣୀ ଭଗିନୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନ ଉପରେ ଅବସ୍ଥିତ ହୋଇଛନ୍ତି ତେଣୁ ମହିଳାମାନଙ୍କ ପ୍ରତି ସମ୍ମାନ ଆମ ପରମ୍ପରାରେ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ବିଶେଷ କରି ଯେଉଁଭଳି ଅଗ୍ରଗତି କରୁଛନ୍ତି ଆଗକୁ ଯାଉଛନ୍ତି ଶିକ୍ଷା କ୍ଷେତ୍ରରେ ତ ବହୁତ ଅଧିକ ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ଖୁବ୍ ଭଲ ସ୍ଥାନ ଅଧିକାର କରୁଛନ୍ତି ଏବଂ ଅଗ୍ରଣୀ ଭୂମିକା ନେଉଛନ୍ତି ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଉଛୁ ଛାତ୍ରୀମାନଙ୍କୁ ମଧ୍ୟ ଭାଇ କ୍ୟାମେରା ଡାଉନ କର ଆପଣମାନଙ୍କର ଜୋରଦାର କରତାଳି ଭିତରେ ଆମେ ଏଇଟା ଛାତ୍ରୀମାନଙ୍କ ପାଇଁ ଏ ଭାଇ ହ୍ୟାଲୋ ସାଇଡ଼